କୁହୁଡ଼ିର ଚାଦର ତଳେ ନବରଙ୍ଗପୁର ସହର। ସନ୍ଧ୍ୟା ହେଉ ହେଉ ମୁହଁ ଦେଖାଯାଉନାହିଁ। ସକାଳ ନଅଟା ପର୍ଯ୍ୟନ୍ତ କୁହୁଡ଼ିର ବହଳିଆ ଆସ୍ତରଣ ଢାଙ୍କି ରଖୁଛି ପୁରା ନବରଙ୍ଗପୁର ସହରକୁ। ଆବାଳ ବୃଦ୍ଧ ବନିତା କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛନ୍ତି। କୁହୁଡ଼ିର ଚାଦରକୁ ଭେଦି ପାରୁନାହିଁ ସୂର୍ଯ୍ୟଙ୍କ କିରଣ। ସକାଳ 8:30 ପର୍ଯ୍ୟନ୍ତ ଜଳି ରହୁଛି ଷ୍ଟ୍ରିଟ୍ ଲାଇଟ୍। ଗାଡ଼ିରେ ହେଉ ଅବା ଚାଲି ଚାଲି ଗଲେ ଦେହ ଓଦା ହୋଇ କାଲୁଆ ହୋଇଯାଉଛି। ଗମନାଗମନ ଉପରେ ଏହାର ପ୍ରଭାବ ଅଧିକ ପଡ଼ୁଛି। କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ଚାଳକମାନେ ଠିକ୍ ସମୟରେ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନାହାନ୍ତି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ବେସରକାରୀ ସ୍କୁଲଗୁଡ଼ିକରେ ପାଠ ପଢ଼ୁଥିବା କୁନି କୁନି ପିଲା ଏବଂ କର୍ମଜୀବୀ ମହିଳା ପୁରୁଷ ସକାଳୁ ସକାଳୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପୂର୍ବରୁ କେବେ ବି ଏମିତି କୁହୁଡ଼ି ହେଇକି ଆଚ୍ଛାଦିତ ଆକାଶ ରହିବା ଆମେ ଦେଖିନଥିଲୁ। ବର୍ତ୍ତମାନ ଶୀତ ଦିନ ପରେ ଆରମ୍ଭ ହେବା ପରେ ପରେ ଖାଲି କୁହୁଡ଼ିରେ ଭୋରରୁ ଆଚ୍ଛାଦିତ ହେଇକି ରହିଯାଉଛି। କୁହୁଡ଼ିରେ କୌଣସି ଯାତାୟାତ କରିବା ବି ସମ୍ଭବପର ହେଉନାହିଁ। ରାସ୍ତା ବି ଦେଖାଯାଉନାହିଁ। ଛୋଟ ଛୋଟ ଶିଶୁ କୋମଳମତୀ ସ୍କୁଲକୁ ଯିବା ପାଇଁ ଶିଶୁମାନେ ବହୁତ ହଇରାଣରେ ହେଉଛନ୍ତି ଏବଂ ରାସ୍ତାଘାଟ କୁହୁଡ଼ି ଆଚ୍ଛାଦିତ ହେବାର ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ନବରଙ୍ଗପୁର ଜିଲ୍ଲାରେ ଏହିଭଳି କେବେ ମଧ୍ୟ କୁହୁଡ଼ି ଆମେ ଦେଖିନଥିଲୁ। ପ୍ରଥମଥର ପାଇଁ ଏହିଭଳି ଯେଉଁ କୁହୁଡ଼ି ହେଉଛି ସମସ୍ତଙ୍କୁ ବହୁତ ଅସୁବିଧାରେ ପକାଉଛି। ବିଶେଷ କରି କର୍ମଜୀବୀ ମହିଳାମାନେ ଯେଉଁମାନେ ସ୍କୁଲ କଲେଜ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି ନିଜ କାର୍ଯ୍ୟକ୍ଷେତ୍ରକୁ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାଣିଜ୍ୟ କାରବାରରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର କ୍ଷୁଦ୍ର ଚାଷୀ ଯେଉଁମାନେ ଶାଗ ଫୁଲକୋବି ଭଳି ବିଭିନ୍ନ ପନିପରିବା ଧରି ସହରକୁ ବ୍ୟବସାୟ କରିବାକୁ ଆସନ୍ତି ସେମାନେ ମଧ୍ୟ ସକାଳ 7 ବଦଳରେ 10 ବଜାରକୁ ଆସୁଛନ୍ତି, ଯାହାଫଳରେ ପନିପରିବା ମଧ୍ୟ ବିକ୍ରି କରିନପାରି ଦିନସାରା ପରିବା ଧରି ବଜାରରେ ବସି ରହୁଛନ୍ତି। କୁହୁଡ଼ି ବହୁତ ହେଉଛି ଆଉ ଚାଷୀମାନେ 4 କାଟିବା କଥା ଫୁଲକୋବି ସବୁ କାଟୁଛନ୍ତି 7 ବେଳେ ଆଉ ମାର୍କେଟ ଆସିଲା ବେଳେ 9:10 ହେଉଛି ଆଉ ଆମର ବିଜନେସ୍ ପୁରା କମିଯାଉଛି। ଆଉ ସବୁ ଫୁଲକୋବି ବୋଲି ନାହିଁ, ବହୁତ ସବୁ ପ୍ରକାର ଜିନିଷ ଲେଟ୍ରେ ଆସୁଛି ଗାଡ଼ି, ଆମର ବିଜନେସ୍ ଡାଲ ହେଉଛି, ବ୍ୟବସାୟୀ ମାନେ ମିଶା ପୁରା ହଇରାଣ ହେଉଛନ୍ତି। ସକାଳ 6 ଦେଇନି କାଟିଲା ଲୋକ 9 ହେଲାନି, ଆସୁ ଆସୁ 10 ହେଲାନି, ବେପାର ନାହିଁ, ବଜାର ଧରି ବସିଲୁଛେ ବିକିବୁ ଆମ ବଜାର ପାଇଁ। ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ ଓଏନ୍ଏ ଖବର। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।